ବୁଲଉଛି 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 ଆଉ କ'ଣ ଆଣ୍ଠେଇ ପଡ଼ିକି ଆଉ ସେ ରଗଡ଼ା ବିକି ସବୁ ତା ଦେହରେ ଦେଲାଣି ସେ ଗାଡ଼ ଭିତରେ ମୁଁ ବସିଲି ଟିକେ ସେ କଟୁଟା ଧାର ନଥିଲା ତାକୁ ଧାର କଲି ପନିକି ତାକୁ ଧାର କଲି ଆଉ ମାଙ୍କଡ଼ ଦୁଇଟା ଖଣ୍ଡିଆ ପରେ ମୁଁ ଏବେ ସାରିଦିଏ ତାକୁ ରଗଡ଼ି ଆଗ ରଗଡ଼ି ଦେଇଥିଲେ ହେଇଥାନ୍ତା ସିଏ ଆସିକିରି ମୁନି ମୁଁ ରଗଡ଼ୁଛି ମୁଁ ଆସିବ ତାଡ଼େ ଶୋଇବ କି କ'ଣ କରିବ ଏ ଚକି ବୁଲଉଛି ବାବା ଦିଦି ଚକି ବୁଲ ତାକୁ ଦେଖା ଦେଖା ଥିବ ଚକିରୁ ବୁଲଉଛି ଆଠେଇ ପଡ଼ିଛି ଚକି ପରା ବୁଲଉଛି ରଗଡ଼ା ବିକି ତା ଦେଇକିରି ତାକୁ ଚକି ବୁଲଉଛି ଯାହା ହଉଛି ତମେ ବାପା ବାପା ବସିଆ ବନ୍ୟା ଗଲା ଆଜି ରୋଗୀ ଆଇଲା ବାପା ବାପା ପୁଅ ଚିଠି ସେତେବେଳେ କରୁଥିଲ ବାପା ବାପା କିଛି କରେଇ ଦେଉଛି ରହିଲା ବରେଇ ଠାକୁର କେତେ ପାଇଲୁ ସେଟା ନୟା ଦେଖ ତ ଜଲ୍ଦି ଯିବ ଆଉ ହଁ ଇଏ ପରା ଦି ଜଣ ମରିଚକୁ ସମାଳି ହବ ଦି ଜଣ ମରିଚ ତାକୁ ସମାଳି ପାରିବେନି ଯାହା ହଉଛି ବୁଲେଇବାକୁ ନିଏ ନବା କାହା ଘରକୁ ଆଜି ବୁଲିବା ଗଲାନି ଖାଲି ବାପା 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 ମୁଣ୍ଡ ବାଡ଼ଉଛି ହଁ ଚକିରେ ଦେଇକିରି ଆଡ଼ୁ ସାଡ଼ୁ ପକଉଛି ଚକି ଭିତରେ ଦେଉଛି ଯାହା ହଉ ଖାଲି କହୁଛି ମୋ ବାପା କିଏ ଡାକୁଛି ନାଇଁ ଧରିକି ବୁଲେଇବ ନା ଗାଡ଼ି ବାପା